ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ବିଦ୍ୟା ଓ ଜ୍ଞାନର ଦେବୀ ମା ସରସ୍ୱତୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ପ୍ରୟୋଗ କରି ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆସୁଥିବା ସମସ୍ୟା ବାଧାବିଘ୍ନକୁ ସହଜରେ ଏଡ଼ାଇ ଦେଇପାରିବେ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମାଜରେ ବିଶେଷ ଭାବେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ସମାଜର ପ୍ରତ୍ୟେକ ଶ୍ରେଣୀୟ ବ୍ୟକ୍ତିଙ୍କ ପାଇଁ ଏହା ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏହି ମନ୍ତ୍ର ଛାତ୍ର ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଗୃହସ୍ଥ ବ୍ୟକ୍ତି ହୁଅନ୍ତୁ, ବା ସମାଜର ଯେକୌଣସି ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଯେହେତୁ ଏହି ମନ୍ତ୍ର ଅତି ସହଜ ଏବଂ ସରଳ ଏବଂ ଏହାର ବିଧି ଏବଂ ଜପ କରିବା ମଧ୍ୟ ଅତ୍ୟନ୍ତ ସରଳ ହୋଇଥିବାରୁ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ରକୁ ଆପଣ ସକାଳେ କିମ୍ବା ଶୋଇବା ପୂର୍ବରୁ ଅତି କମ୍ରେ 3 ଥର ଜପ କରନ୍ତୁ। ଜପ କରିବା ସମୟରେ ମା ସରସ୍ୱତୀଙ୍କୁ ହୃଦୟ ମଧ୍ୟରେ ରଖି ମା ସରସ୍ୱତୀଙ୍କ ଉପରେ ଅଗାଢ଼ ପ୍ରଗାଢ଼ ବିଶ୍ୱାସ, ଭକ୍ତି, ନିଷ୍ଠା ଏବଂ ଆତ୍ମବିଶ୍ୱାସର ସହ ଆପଣ ଏହି ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ ସକାଳେ ବା ଶୋଇବା ପୂର୍ବରୁ ଜପ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟରେ ଆସୁଥିବା କୌଣସି ପ୍ରକାର ବାଧା ବିଘ୍ନ ସମସ୍ୟା, ଯେତେ ବଡ଼ କଠିନ ସମସ୍ୟା ହେଲେ ମଧ୍ୟ ତାହା ନିଶ୍ଚିନ୍ତ ଦୂରେଇ ଯାଏ। ଏବଂ ଏହି ମନ୍ତ୍ରଟିକୁ ଆପଣ ପ୍ରଥମେ ଯେଉଁଦିନ ଆରମ୍ଭ କରିବେ ଆପଣ ତାର ଫଳାଫଳ ନିଶ୍ଚିନ୍ତ 24 ଘଣ୍ଟା ମଧ୍ୟରେ ଆପଣ ନିଜେ ବି ଉପଲବ୍ଧ କରିପାରିବେ। କେବଳ ଆପଣଙ୍କର ଭକ୍ତି, ବିଶ୍ୱାସ, ନିଷ୍ଠା ରହିଥିବା ଦରକାର ଏବଂ ଏହି ମନ୍ତ୍ର ଜପ କରିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ସକାଳ ବା ସନ୍ଧ୍ୟାରେ ଶୋଇବା ପୂର୍ବରୁ ଆପଣ ଏହାକୁ ସହଜରେ ଜପ କରିପାରିବେ। ଆପଣ ଏବେ ଆସନ୍ତୁ ଜାଣିବା ଏ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଏମ୍ ହ୍ରୀମ୍ ଶ୍ରୀମ୍ ଅନ୍ତରିକ୍ଷ ସରସ୍ୱତୀ ପରମ ରକ୍ଷିଣୀ ମମ ସର୍ବବିଘ୍ନ ବାଧା ନିବାରୟ ନିବାରୟ ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିବା: ଏମ୍ ହ୍ରୀମ୍ ଶ୍ରୀମ୍ ଅନ୍ତରିକ୍ଷ ସରସ୍ୱତୀ ପରମ ରକ୍ଷିଣୀ ମମ ସର୍ବବିଘ୍ନ ବାଧା ନିବାରୟ ନିବାରୟ ସ୍ୱାହା। ଏମ୍ ହ୍ରୀମ୍ ଶ୍ରୀମ୍ ଅନ୍ତରିକ୍ଷ ସରସ୍ୱତୀ ପରମ ରକ୍ଷିଣୀ ମମ ସର୍ବବିଘ୍ନ ବାଧା ନିବାରୟ ନିବାରୟ ସ୍ୱାହା। ଏହିପରି ଆପଣ ଅତି କମ୍ରେ ସକାଳେ କିମ୍ବା ଶୋଇବା ପୂର୍ବରୁ ଆପଣ ଏହି ମନ୍ତ୍ରଟିକୁ ଅତି କମ୍ରେ 3 ଥର ଜପ କରନ୍ତୁ। ଦେଖିବେ ଆପଣ ଯେଉଁ ସବୁ ସମସ୍ୟା ଦେଇ ବା ଯେଉଁ ପ୍ରତିକୂଳ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି ସେଥିରୁ ଆପଣ ଧୀରେ ଧୀରେ ମୁକୁଳିବାକୁ ଲାଗିବେ। ମନ୍ତ୍ରଟି ଅତି ଶକ୍ତିଶାଳୀ ମନ୍ତ୍ର ଏବଂ ଏହା ତୁରନ୍ତ କାର୍ଯ୍ୟ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ କମେଣ୍ଟ ବକ୍ସରେ ଯଦି ମା ସରସ୍ୱତୀଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଥାଏ ତେବେ ମା ସରସ୍ୱତୀ କମେଣ୍ଟ ବକ୍ସରେ ମା ସରସ୍ୱତୀ ବୋଲି ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।